ନମସ୍କାର ସ୍ୱାଗତ ଆକାଲ ଭାଇ ଭଉଣୀ ମାନେ ଭାଉଜ ବି ମୁଁ ଏଇଠି ସେଯାଏ ଚାଲିଛି ମୋତେ ଲାଇକ୍ କରିଦେବ। ହଁ ଗୋଟେ କାମ କରୁନ ମାଇକେଲ ମଙ୍ଗଳିଆ ଭାଇ, ତମେ ଏଠୁ ସେଠିକି ଚାଲିକି ଗଲେ ତମକୁ ଲାଇକ୍ କର। ହଁ ଆମେ ଏତେ ଧାଡ଼ି ଧୁଡ଼ିକି ଚେଣ୍ଡିକି ଭିଡ଼ିଓ ପାନେଲ ମଧ୍ୟ ଆମକୁ ଲାଇକ୍ କରିବ। ବହୁତ ଗୋଟେ ଶିଖି ଯାଇଛି ନେକ୍ସଟ ସେମିତି କିଛି ନାହିଁ। ଆପଣମାନଙ୍କ ଏତିକି ମଙ୍ଗଳିଆ ଭାଇ ମାନେ ସବିତ ଭାବି ଆଉ ତମକୁ ମୁଁ କ'ଣ କହିକି ଡାକିବି ମୁଁ ତ କିଛି ବୁଝିପାରୁନି। ମାନେ ତମେ ଯେମିତି ଯାଉଛ ତମକୁ ତ ଲାଇକ୍ ଗୁଡ଼େ ହିଁ ପଡ଼ିବ। ଆଉ ତମେ ଯଦି ଆମର ଟିକେ ଚାହାଁ ତ ତାହେଲେ ଆମ ଉପରକୁ ମଧ୍ୟ ଲାଇକ୍ ଟିକେ ଝରି ପଡ଼ନ୍ତି। ରାଗିନି ଜଷ୍ଟ ଖାଲି ଟିକେ କହିଲି ହାଏ ତାଙ୍କ ଫ୍ରେଣ୍ଡସ୍ ମାନେ ଯଦି ଦେଖୁଥିବେ ଭିଡ଼ିଓଟିକୁ ମୋତେ ମଧ୍ୟ ଟିକେ ମୁଁ ମଧ୍ୟ ଏଇଠି ସେଇଠି ହଗିବାକୁ ଯିବି ସରି ହଗିବାକୁ ଲାଇକ୍ କରିଦେବ ଲାଇକ୍ କରିବ। ଦେହକୁ ନେବନି କି ମୁଣ୍ଡକୁ ଦୋଷ ମାନେ ଦେହକୁ ନେବନି କି ନେବନି କି ମିଷ୍ଟେକ୍ ହୁଏ ଲାଇକ୍ କରିଦେବ।